ତ ଫ୍ରେଣ୍ଡ ଦେଖନ୍ତୁ ଏମିତି କିଛି ଛାତ ପଡ଼ୁଛି ଆଜି। ହଁ ହାଇ କରିଦିଅନ୍ତୁ ଚୈତନ୍ୟ ବାବୁ। ତ ଫ୍ରେଣ୍ଡ ଦେଖନ୍ତୁ ଏଇ ଛାତ ପଡ଼ା ଭାଇ ଦେଖନ୍ତୁ ହାଇ କରିଦିଅ ହାଇ କରିଦିଅ। ହଁ ହାଇ କରିଦିଅ ହାଇ ମେସିନ୍ ଡ୍ରାଇଭର ଟିକେ ଜାଣିନ ହାଇ କରିଦିଅ ହାଇ କରିଦିଅ ଟିକେ ହାଇ କରିଦିଅ ହସି ନେଇ ଦେବନି ହାଇ କର ହାଇ କର। ହଁ ହାଇ ହଁ ଜବରଦସ୍ତି ହାଇ କର ପିସି ହାଇ କରିଦିଅ ୟାଙ୍କିର ଛାତ ପଡ଼ୁଛି ତ ଇଏ ହେଉଛନ୍ତି ଓନର ଦେଖନ୍ତୁ ହାଇ କରିଦିଅ ହସନି ହାଇ କର ହାଇ କର ହାଇ କର। ହଁ ହାଇ ଆମର ଆଉ ଗୋଟେ ଡ୍ରାଇଭର ଦେଖିବା ଇଏର ଯେନ୍ ଡ୍ରାଇଭର ଦେଖନ୍ତୁ ହାଇ କରିଦିଅ ହାଇ କରିଦିଅ ହାଇ କର ହାଇ କର। ହଁ ହାଇ ତ ଇଏ ରହିଛି ଦେଖନ୍ତୁ ମେସିନ୍ ତ ଆପଣ ଯଦି ଦରକାର ତ ଏମିତି କିଛି ଅଛି ଦେଖନ୍ତୁ ତ ପୁରା ଲାଇଟ୍ ଦେଖନ୍ତୁ ତ ଏଠି ମସଲା କରା ଯାଉଛି ହାଇ କରିଦିଅ ସମସ୍ତେ ହାଇ କରିଦିଅ ହାଇ କରିଦିଅ ହାଇ କର ହାଇ କର। ହଁ ହାଇ ହଁ ଦେଖନ୍ତୁ ଇଏ ଫାଷ୍ଟ ମସଲାଟା ହେଲା ଦେଖନ୍ତୁ ହଁ ହଁ ଆମର ବୁଢ଼ୀମା ହଁ ହାଇ ହାଇ କରିଦିଅ ହଁ ହାଇ ହଁ ହଁ ଭିଡ଼ିଓ ଚାଲୁଛି ହଁ ତମର ପୁରୀ କାହିଁ କରିଛ ନା ହାଇ କରିଦିଅ। ହଁ ଦେଖନ୍ତୁ ଆଜି ଆଜି ତୋର ଖାଲି ଖୁଣ୍ଟି ଚେ କରୁଛି ଖୁଣ୍ଟି ଚେ କରୁଛି ସେଠି ମୋ ମାମା ହଁ ମାମା ତ ହାଇ କରିଦିଅ। ହଁ ମେହନତ କଲେନି ଦିନ ସାରା ମେହନତ କଲେନି କିନ୍ତୁ ପଇସା ବଢ଼ିଆ କମୁଛନ୍ତି। ହଁ ଦେଖନ୍ତୁ ହାଇ କରିଦିଅ ହାଇ କରିଦିଅ ହଁ ହାଇ ତ ଏଠି ଜଣେ ଭାଇ ପୁରୀ ଚାଲିଛି ଇଏ ଖାଲି କୁଦିଛି ସିମେଣ୍ଟ ସିମେଣ୍ଟ ଭାଇ ଖାଲି କୁଦିଛି ଇଏ ତରବର ତରବର। ତ ଏଠି ଦେଖନ୍ତୁ କେମିତି ହେଇଗଲାଣି ସେ କଙ୍କାଳ ପୁରା ଫୁଲ କଙ୍କାଳ ଦେଖନ୍ତୁ କୁଦିଛି ଏଇ କୁଦିଛି ଦେଖନ୍ତୁ ଦେଖନ୍ତୁ ଖାଲି ଆଗମଗା ସେମାନଙ୍କୁ କୁହ ଗୋଟେ ସମସ୍ତେ ହାଇ କରିଦିଅ ଏଠି ଆସିକି ବସିଗଲେ ହାଇ କରିଦିଅ ସବୁ ହାଇ କରିଦିଅ। ହଁ ଦୁଷିଛି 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 ହାଇ କରିଦିଅ। ହଁ ସେଠିଆ ରହି କିସ କରୁଛ ତ ଫ୍ରେଣ୍ଡ ଦେଖନ୍ତୁ ଏମିତି କିଛି ଅଛି ତ ମୁଁ ବି ଏଠି ଅଛି ତ ଫ୍ରେଣ୍ଡ ଦେଖନ୍ତୁ ଏମିତି କିଛି ମୁଁ ଆମର ଆସି ବସିଛନ୍ତି ଯାହା ଝୁମ୍ ରହି ଆମର ଅଜା ଆସିଗଲେ ସେଠି ଏଇ ଅଜାଟି ପୁରା ଗୁଣ୍ଡା ଆଉ ଅଜା ଆମର ଗୁଣ୍ଡା ଏଇଠି ହେଇଛନ୍ତି। ତ ଏମିତି କିଛି ଅଛି ତ ଛାଡ଼ ଚାଲ ଆମେ ଦେଖିବା ଆଉ।